ଭାଇ ପଛରେ ପର ଘରକୁ ସିଧା ପଶି ଆସିବି ପର ଭାଇକୁ ଦେଖିବି ପୁଣି ତ ଭାବରେ ପୁରା ଗୋଦ ଗୋଦ ହେଇକି ପୁରା ଗୀତା ପଇସା ମୋ ନାଁ ମେନକା ହେଲା ମେନକା ତମ ନାଁ ମେନକା ହେଲା ବୋଲି ତ ତମେ ଆସି ଏଇଠି ଅଟକି ଗଲ। ମେନକା ମାନେ ହିଁ ତ ସଂସାର ବଦଳେଇ ପାରନ୍ତି ଗୀତାଞ୍ଜଳି। ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସି ଋଷି ପ୍ରତିମ ମାନଙ୍କୁ ସଂସାରୀ କରିପାରନ୍ତି। ତମେ କିନ୍ତୁ ଆଉ କିଛି କୁହନ ମୁଁ ଚିନ୍ତା